ଭିଜିଲାନ୍ସ ଜାଲରେ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ ଛଅଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ପୁରୀ, ସମ୍ବଲପୁର ଏବଂ ବଲାଙ୍ଗୀରରେ ଥିବା ଅଫିସ ଏବଂ ଘରେ ରେଡ୍ ଚାଲିଛି। ସାକ୍ଷୀ ଗୋପାଳ ଜୟପୁରରେ ଥିବା ବାସଭବନ, ସତ୍ୟବାଦୀ ନହଳାସ୍ଥିତ ବାସଭବନ ଏବଂ ସାକ୍ଷୀ ଗୋପାଳ ବଜାରରେ ଥିବା ଗୋପୀନାଥ ହସ୍ପିଟାଲରେ ମଧ୍ୟ ଚଢ଼ଉ କରାଯାଉଛି।